ଯୁଦ୍ଧିକ୍ରିୟା ସମୟରେ ଦୁଇ ପୁତୁରା ଧାରୁଆ ମାରଣାସ୍ତ୍ର ଧରି ଆସିଲେ, ଆଉ ଦାଦାକୁ ଗୋଡ଼ାଇ ଗୋଡ଼ାଇ ହାଣି ପକାଇଲେ। ଦାଦା ଯେତେ ନେହୁରା ହୋଇ କହିଛନ୍ତି କି ତାଙ୍କୁ ଛାଡ଼ିଦେବା ପାଇଁ, କିନ୍ତୁ ଦୁଇ ପୁତୁରା ଏବଂ ଅନ୍ୟ ସମ୍ପର୍କୀୟମାନେ ମଧ୍ୟ ତାଙ୍କୁ ଛାଡ଼ି ନଥିଲେ। ଦୁଇ ପୁତୁରା ସମେତ ଅନ୍ୟ ସମ୍ପର୍କୀୟମାନେ ମିଶି ଦାଦାକୁ ଗୋଡ଼ାଇ ଗୋଡ଼ାଇ ହାଣି ପକାଇଥିଲେ। ସୂଚନା ମୁତାବକ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଧୀନରେ ଥିବା ପୋଡ଼ାଡିହା ଗ୍ରାମ ପଞ୍ଚାୟତର ଦେବଳା ଗ୍ରାମରେ ଘଟି ଯାଇଛି ଅଭାବନୀୟ ଘଟଣା। ଗାଁର ଜଣଙ୍କର ଶୁଦ୍ଧିକ୍ରିୟା ଚାଲିଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପୁତୁରା ସମେତ ଅନ୍ୟ ସମ୍ପର୍କୀୟମାନେ ମିଶି ଦାଦାକୁ ଗୋଡ଼ାଇ ଗୋଡ଼ାଇ ହାଣି ପକାଇଲେ। ଯେଉଁ ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି ସେ ହେଉଛନ୍ତି ରବୀନ୍ଦ୍ର ତିରିଆ, ଆଉ ତାଙ୍କର ବୟସ ହେଉଛି 50। ତେବେ ଏହି ଖବର ପୋଲିସ ପାଖରେ ପହଞ୍ଚିବା ପରେ ଘଟଣାସ୍ଥଳକୁ ପୋଲିସ ଆସି ବିଭିନ୍ନ ଦିଗକୁ ତଦନ୍ତ କରି ଏହି ଦୁଇ ଜଣ ପୁତୁରାକୁ ଗିରଫ କରିଛି ଏବଂ ଅନ୍ୟ ସମ୍ପର୍କୀୟମାନେ ଫେରାର ହୋଇଯାଇଛନ୍ତି। ସୁଦୂରିଆ ସେଇଠି ହେଉଥିଲା ଶନିବାର ଦିନ, ସେଇଠୁ ଘର ପାଖରେ ଆଇଥିଲେ ଆଉ ବାପା ଦୁଇ ଜଣ, ଆମେ ତ ବାହାରକୁ ପଳେଇ ଯାଇଥିଲୁ। ସେଇ ଭିତରେ ଖବର ତାକୁ ଜଣେଇଥିଲେ ଯେ ଆସିବ ଟିକେ ଘରରୁ, ତାପରେ ହଣାପଟା ହେଇଛନ୍ତି ମାନେ ହଠାତ୍ କିନା ତାଙ୍କର ଏଇ ଯେଉଁ ସୁଯୋଗ ଗୋଟେ ଗଲା ସେଇଠି ହାଣ୍ଡି ଫାଣ୍ଡି ମଧ୍ୟ ଦେଇକି ସେ ମରଣ ଘଟଣା ଘଟେଇଛନ୍ତି। କେତେ ଜଣ ଘଟେଇଛନ୍ତି? 4-5 ଜଣ ହେଇକି ଘଟେଇଛନ୍ତି। ତେବେ ଶବକୁ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ବ୍ୟବଚ୍ଛେଦ ହୋଇସାରିଲା ପରେ ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରାଯିବ। ଏନେଇ ପୋଲିସ 115/24 ଏକ ମାମଲା ରୁଜୁ କରିଛି। ତେବେ ଦେଖିବାକୁ ରହିଲା ଫେରାର ହୋଇଯାଇଥିବା ଅଭିଯୁକ୍ତମାନେ ପୋଲିସ ହାତରେ କେବେ ଧରାପଡ଼ୁଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।